ମହାରଥୀ ଖବର ପକ୍ଷରୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଦୀପ ମହାପାତ୍ର ଆପଣଙ୍କ ପାଖରେ ଧାମନଗର ସହର ଉପରେ କିଛି କହିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଧାମନଗର ସହର ଏବେ ଚଳଚଞ୍ଚଳ ହୋଇ ଉଠିଛି। ଏବେ ନିକଟରେ 27 ତାରିଖରୁ ପବିତ୍ର ଗଣେଶ ପୂଜା ଆରମ୍ଭ ହୋଇଛି। ପ୍ରତ୍ୟେକ ଗାଁରେ, ଧାମନଗର ଏନ୍ଏସି ଅଞ୍ଚଳରେ ପ୍ରତ୍ୟେକ ସାହି ବସ୍ତିରେ ମଧ୍ୟ ଏଇ ଯୋଉ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ପୂଜା ଅର୍ଚ୍ଚନା ଚାଲିଛି। ବିଭିନ୍ନ ସ୍ଥାନରେ ମଧ୍ୟ ମେଲୋଡି ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ଆଜିଠାରୁ ମଧ୍ୟ ବିଭିନ୍ନ ମଣ୍ଡପରେ ବାବା ଗଣେଶଙ୍କର ଯୋଉ ବୁଡ଼ାଣି ଭସାଣି ମଧ୍ୟ ହେଉଛି। ତେବେ ଏଇ ନେଇ ଧାମନଗର ସହର ପୁରା ଚଳଚଞ୍ଚଳ ହୋଇ ଉଠିଛି। ଗଣେଶ ପୂଜା ଭସାଣି ପରେ ପରେ ଧାମନଗରରେ ଆଉ ଗୋଟେ ପର୍ବ, ବିଶିଷ୍ଟ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କର 1500ତମ ଜୟନ୍ତୀ ଧାମନଗରବାସୀକୁ ପାଳନ କରାଯାଉଛି। ଧାମନଗରର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ମହାନ ପର୍ବ ଭାବରେ ପାଳନ କରିବାକୁ ଯାଉଛନ୍ତି। ଏନେଇ ଆମେ ଦେଖୁଛୁ, ଧାମନଗର ମଦିନା ବଜାର କମିଟି ସେ ପକ୍ଷରୁ ବଜାରଟିକୁ ଏତେ ସଜେଇଛନ୍ତି ଯେ ଆପଣ ଦେଖିଲେ, ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିବେ ମଧ୍ୟ, ତାକୁ ମୁଁ ଦେଖେଇବି, ପୁରା ଅତି ସୁନ୍ଦର ହେଇଛି। ବିଭିନ୍ନ ଛକ ବଜାରରେ ମଧ୍ୟ ସବୁ ତୋରଣ ତିଆରି ହେଉଛି ଏବଂ ଏଇ ଯୋଉ ତୋରଣ ତିଆରି ହେବା ପରେ ଯୋଉ ମହମ୍ମଦଙ୍କ ଜୟନ୍ତୀ ଏଇ ସେପ୍ଟେମ୍ବର 4 ତାରିଖ ଦିନ ପଡୁଛି, ଯାହାଫଳରେ ବିଭିନ୍ନ ସାହି ବସ୍ତିରୁ ଜୁଲୁସ ମଧ୍ୟ ବାହାରିବ। ଏସବୁ ଜୁଲୁସ ବାହାରି ବଜାର ପରିକ୍ରମା କରି ପବିତ୍ର ଉର୍ସ, ଯୋଉଟାକି ଆମର ପୀର ବାବାଙ୍କର ସେ ପୀଠକୁ ଯିବେ ଏବଂ ସେଠୁ ଆମର ଅନ୍ୟ ଏକ ସ୍ଥାନକୁ ମଧ୍ୟ ଯାଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସୂଚେଇବାକୁ ଚାହିଁବି, ଧାମନଗର ବଜାରରେ ବି ଚଳଚଞ୍ଚଳ ହେଉଛି, ଯାହାକୁ ନେଇ ମଧ୍ୟ ଧାମନଗର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇ ଉଠିଛି। ନିକଟରେ ମଧ୍ୟ ନୂଆ ଥାନା ଅଧିକାରୀ ଶ୍ରୀ ରଞ୍ଜନ ସେଠୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏହି ଶାନ୍ତି ଶୃଙ୍ଖଳା କିପରି ଭାବରେ ହେବ, କିପରି ଭାବରେ ଏଇ ମହମ୍ମଦ ଜୟନ୍ତୀ ଏବଂ ଗଣେଶ ପୂଜା ଭସାଣି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଇ ନେଇ ମଧ୍ୟ ବିଭିନ୍ନ ପ୍ରକାର ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆମେ ଯାହା ଦେଖୁଛୁ, ଏଇ ଯୋଉ ବଜାର କମିଟିର ଯୋଉ ଆମେ ଯୋଉ ଚାଲିଛି ବଜାର, ଯୋଉ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତୋରଣ ସଜା ଏବଂ ଲାଇଟ୍, ଲିଚୁ ମାନେ ସବୁ ଆଲୋ ସବୁ ସଜା ହେଉଛି ଏବଂ ବିଜୁ ପଟ୍ଟନାୟକ ଯୋଉ ଛକ ପାଖରେ ଏକ ବିରାଟ ବଡ଼ ମକା ଷ୍ଟାଣ୍ଡ ଗୋଟେ ତିଆରି ହେଉଛି, ଯାହାକୁ ଦେଖିବାକୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିବେ। ସେଠାରେ ମଧ୍ୟ ଏବେ ଏବେ ମୁଁ ଦେଖେଇବି, ସ୍କ୍ରିନ୍ ମାଧ୍ୟମରେ ଦେଖେଇବି ଆପଣଙ୍କୁ। ସେଠି ସବୁ ମାନେ ଯୋଉ ମେକାନିକ ମାନେ, ଯୋଉ ମିସ୍ତ୍ରୀ, ସିଏ ମଧ୍ୟ ସବୁ ମାନେ ତିଆରି ଆରମ୍ଭ କରିଛନ୍ତି। ସେ ଯାହା କୁହନ୍ତି ଯେ ଆଉ 2 ଦିନ ଭିତରେ ଏ କାମ ସମ୍ପୂର୍ଣ୍ଣ ହେଇଯିବ ଏବଂ 4 ତାରିଖ ଦିନ ଏଇ ଯୋଉ ପର୍ବକୁ ଦେଖିବା ପାଇଁ ମଧ୍ୟ ଅନେକ ସ୍ଥାନରୁ ମଧ୍ୟ ଆସିବେ ଏବଂ ଧାମନଗର ଭଦ୍ରକ ଜିଲ୍ଲାର ଏକ ଅନ୍ୟତମ ସହର ଭାବରେ ପରିଚିତ ହେଇଯାଇଛି। ତେବେ ଆମର ଯୋଉ ବଜାର କମିଟିର ଶେଖ ହମିଦ ସଭାପତି ଏବଂ ମାମା ତାରିକ ଅନୁଆର, ସେ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ସଭ୍ୟମାନଙ୍କୁ ନେଇ ମଧ୍ୟ ବଜାର କମିଟି ସଜାଇବାରେ ବ୍ୟସ୍ତ ଅଛନ୍ତି। ପ୍ରାୟ 15 ଦିନ ହେବ ଏ ସଜା କାର୍ଯ୍ୟ ଚାଲିଛି। ନିକଟରେ ଟିକେ ବର୍ଷା ବର୍ଷା ଯେଉଁ ଲଘୁଚାପ ଟିକେ ବାଧା ସୃଷ୍ଟି କରିଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ଏବେ କାର୍ଯ୍ୟ ସରିବାକୁ ବସିଛି, ଆଉ 2 ଦିନ ଭିତରେ କାର୍ଯ୍ୟ ସରିବ। ତେବେ ଯାହା ହଉ, ଚଳଚଞ୍ଚଳ ଧାମନଗର ମଧ୍ୟରେ ଆପଣମାନଙ୍କୁ ସ୍ୱାଗତ ଜଣେଇବୁ। ଯେପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବ ପାଳନ ହେବ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଅଭିନନ୍ଦନ ଜଣାଇ ମୁଁ ରହୁଛି, ପ୍ରଦୀପ ମହାପାତ୍ର। ଧନ୍ୟବାଦ।